ନମସ୍କାର ଦର୍ଶକ ବନ୍ଧୁ ଆପଣମାନଙ୍କୁ ବହୁତ ଦିନ ପରେ ଆଜି ଟିକେ ସମୟ ପାଇଛି ତ ଆପଣମାନଙ୍କୁ ଅଳଙ୍କାର 4 ନମ୍ବର ତାକୁ ମୁଁ ଆପଣଙ୍କୁ ଅଭ୍ୟାସ କରିବା ପାଇଁ ଦେଇ ଦଉଛି ଆପଣ ଦେଖିବେ 1 2 3 ଅଳଙ୍କାର ଯୋ ଦିଆ ଯାଇଛି ତାକୁ ଅଭ୍ୟାସ କଲା ପରେ ଯଦି ତାକୁ ଅଭ୍ୟାସ କରିବେ ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହବ ତେଣୁ ବର୍ତ୍ତମାନ ଅଳଙ୍କାର 4 ନମ୍ବରଟା ମୁଁ ଦେଇ ଦଉଛି ଆପଣ ଅଭ୍ୟାସ କରିବେ ହେଲା ହାରମୋନିୟମ୍ ଅଭ୍ୟାସ କରନ୍ତୁ କିମ୍ବା କିବୋର୍ଡ଼ର ଅଭ୍ୟାସ କରନ୍ତୁ କିଛି ଅସୁବିଧା ନାହିଁ ଦେଖନ୍ତୁ ତାର ମୁଁ ଆଗ କହିଦେଉଛି ଟିକିଏ ସାରେ ସେଟାକ ଯାହା ଥିଲା ଆପଣ ଦେଖିବେ ମୁଁ ତାର ଲିଙ୍କ ଦେଇଦେବି 1 2 3 ଅଳଙ୍କାରଟା ଯେଉଁ ଅଛି ଡେସ୍କ୍ରିପ୍ସନ୍ରେ ଦେଇଦେବି ଏଇଟାକୁ ଯେଉଁମାନେ ଦେଖିବେ ବା ଅଭ୍ୟାସ ମାନେ ଅଭ୍ୟାସ କରିବାକୁ ଚାହିଁବେ ତା ପୂର୍ବରୁ ସେ ତିନିଟା ଅଭ୍ୟାସ କରିଥିଲେ ହିଁ ଆକୁ ଅଭ୍ୟାସ କରିବାକୁ ସହଜ ହେବ ଦେଖନ୍ତୁ ସାରେ ଗାମା ଗାରେ ସା ରେଗା ମାପା ମାଗାରେ ଗାମା ପାଧା ପାମାଗା ଏଭଳିଆ ଅଛି ମୁଁ ଆପଣଙ୍କୁ ଗାଇକି ବା ବଜେଇକି ତାଳରେ ଆପଣଙ୍କୁ ଦେଖେଇଦେବି ହେଲା ଦେଖନ୍ତୁ ଏଇଟା ସିଏ ଇଏ ମଧ୍ୟ 41ରେ ଏକା ଯିବ ସବୁଯାକ ଅଳଙ୍କାର ପ୍ରାୟ 41ରେ ହିଁ କରିବା ଆବଶ୍ୟକ ଆଉ ତାପରେ ମୁଁ ଆପଣଙ୍କୁ ତାଳିରେ ଦେଖେଇ ଦେଉଛି ପ୍ରଥମେ ଦେଖନ୍ତୁ ଆର ସୂତ୍ର ହେଉଛି ଧା କଧି ନା କଧିନି ଆଉ ଅଲଗା ଅଲଗା ବୋଲ ଯିଏ ଯାହା ଦେଲା ଅଲଗା କଥା ମୁଁ ଖାଲି ଜାଣିବା ପାଇଁ ଗୋଟେ ଟିକିଏ କହିଦେବି 1 2 3 4 ସାରେ ଗାମା ରେ ସା ଆ ମାନେ ଦେଖନ୍ତୁ ମୁଁ ଏଇଟା ହାଇଫେନ୍ ଦେଇଛି ସାରେ ଗାମା ଗାରେ ସା ଆ ରେଗା ମାପା ମାଗାରେ ପ୍ରତି ଷ୍ଟେପ୍ର ଦେଖ ଗୋଟେ ଗୋଟେ ଲାଷ୍ଟ ଅକ୍ଷରରୁ ଗୋଟେ ଗୋଟେ ହାଇଫେନ୍ ଦିଅ କାହିଁକି ସେଇଟା ସେ ପର୍ଯ୍ୟନ୍ତ ଲମ୍ବିବ ହେଲା କି ତିନିଟା ନୋଟ୍ ଲାଗିଛି ପୁଣି ଆଉଥରେ ସରି 4ଟା ନୋଟ୍ ଲାଗିଛି ପୁଣି 3ଟା ନୋଟ୍ ହେଇଛି ଯେହେତୁ ଆଉ ଗୋଟେ ନୋଟ୍ ଖାଲି ରହୁଛି ତେଣୁ ସେଟାକୁ ଏ ପର୍ଯ୍ୟନ୍ତ ଲମ୍ବେଇବେ ଏଭଳିଆ କରିବେ ମୁଁ ଏଇଟାକୁ ସ୍କ୍ରିନ୍ସଟ୍ ଦେଇଦେବି ୟାର ଏକ ଗୁଣ ତାପରେ 2 ଗୁଣ 4 ଗୁଣ ସେପଟେ ଅଛି ମୁଁ ଦେଇଦେବି ଡିଟେଲ ସବୁ ଜାଗା ଦେଇଦେବି ମୁଁ ଗାଇକି ତାଳରେ ମଧ୍ୟ ଟିକେ ଦେଖେଇ ଦେଉଛି ହେଲା କି ତ ଆପଣମାନେ ସେଭଳିଆ ପ୍ରାକ୍ଟିସ କରିବେ ମୁଁ ଯେଉଁଭଳିଆ ଆପଣଙ୍କୁ କହୁଛି ସେଭଳିଆ ପ୍ରାକ୍ଟିସ କରିବେ ପୁଣି ପ୍ରାକ୍ଟିସ କରିବେ କ'ଣ ନା ଯେଉଁମାନେ କିବୋର୍ଡ଼ରେ ଅଭ୍ୟାସ କରୁଛନ୍ତି ହେଲା କିବୋର୍ଡ଼ରେ ଦେଖିବେ ଧରିନିଅନ୍ତୁ ମୁଁ ଏବେ ବି ଫ୍ଲାଟ୍ରେ ଆପଣଙ୍କୁ ବତେଇବି ହେଲା ବି ଫ୍ଲାଟ୍ରେ କହିଲେ ହେଲେ ଆପଣ ଖାଲି ବି ଫ୍ଲାଟ୍ରେ ଯେଉଁ ଜାଗା ଭିତରେ ରହୁଛି ତାର ମେଜରମେଣ୍ଟ ତ ସେଇ ହିସାବରେ ଦେଖିବେ ଯଦି ଆପଣ ସବୁଯାକ ସ୍କେଲରେ ଅଭ୍ୟାସ କରିବାକୁ ଚେଷ୍ଟା କରିବେ ଏଇ ପ୍ରତ୍ୟେକ ଅଳଙ୍କାରକୁ ଏମିତି ନାହିଁ ଯେ ଏଇ ଅଳଙ୍କାରଟା ଏତିକି ଭିତରେ ହିଁ ଅଭ୍ୟାସ କରାହ ଏମିତି ନୁହଁ କିବୋର୍ଡ଼ରେ ଯେଉଁମାନେ ଅଭ୍ୟାସ କରିବେ ସେମାନେ କ'ଣ କରିବେ ନା ପୁରା ସବୁ ସପ୍ତକକୁ ନେଇକି ଆପଣ ଅଭ୍ୟାସ କରିବାକୁ ପଡ଼ିବ ହେଲେ ଦେଖିବା ଆମେ ଅଭ୍ୟାସ କିନ୍ କରାହବ ମୁଁ ତାଳରେ ଦେଖେଇ ଦେଉଛି ତାଳି ମାରିକି ତ ଦେଖେଇଲି ଆଉଥରେ ଲାଷ୍ଟକୁ ନୁହେଁ କହିଦେବି ଟିକେ ହେଲା ଦେଖନ୍ତୁ ମାନେ ଗୋଟେ ବୋଲରେ ଧରିନିଅନ୍ତୁ ଧା କଧି ନା କଧିନ ଧା କଧି ନା କଧିନ ଧା କଧି ନା କଧିନ ଧା କଧି ନା କଧିନ ଏଭଳିଆ ଅଲଗା ଅଲଗା ବୋଲ ଅଛି ସେ ବୋଲ ସେ ତବଲା ଯିଏ ବଜାନ୍ତି ସେମାନେ ବା ମର୍ଦଳ ଯିଏ ବଜାନ୍ତି ସେମାନେ ତାକୁ ବଜେଇବେ ଆମେ ଖାଲି ଗୋଟେ ତାଳରେ ଦେଇକି ତାକୁ ଅଭ୍ୟାସ କରିବା ପାଇଁ ପ୍ରୟାସ କରିବା ହେଲା ଦେଖନ୍ତୁ ମୁଁ ଆଗ ଏକ ଗୁଣ କରୁଛି ଦେଖନ୍ତୁ ଏକ ଗୁଣରେ କ'ଣ ହବ ଏକ ଗୁଣରେ କ'ଣ ହଉଛି ମୁଁ କହିଦେଉଛି ଦେଖନ୍ତୁ ସାରେ ଗାମା ଗାରେ ସା ଏଇଠି ଗୋଟେ ଗୋଟେ ମାତ୍ରାରେ ଗୋଟେ ଗୋଟେ ଅକ୍ଷର ପଡ଼ିଲା ବା ଗୋଟେ ଗୋଟେ ସ୍ୱର ପଡ଼ିଲା ଯଦି ଆକୁ 2 ଗୁଣ କରାହବ ଗୋଟେ ଗୋଟେ ମାତ୍ରାରେ ଯୋଡ଼େ ଯୋଡ଼େ ସ୍ୱର ପଡ଼ିବ ସାରେ ଗାମା ଗାରେ ସା ରେ ଗା ମା ପା ମା ଗାରେ ଗାମା ପା ଧା ପା ମା ଗା ଏଭଳିଆ ହେଲା ତାକୁ ଯଦି 4 ଗୁଣ କରା ଗୋଟେ ମାତ୍ରାରେ 4ଟା ସ୍ୱର ପଡ଼ିବ ସାରେ ଗାମା ଗାରେ ସା ରେ ଗା ମା ପା ମା ଗାରେ ଏଭଳିଆ ସାରେ ଗାମା ଗାରେ ସା ରେ ଗା ମା ପା ମା ଗାରେ ଏଭଳିଆ ଗୋଟେ ଗୋଟେ ମାତ୍ରାରେ 4ଟାକୁ ଯେତିକି ଅକ୍ଷର ବା ଯେତିକି ନୋଟ୍ ୟୁଜ୍ ହେଇଛି ବା ଅକ୍ଷର ଅଛି ତାକୁ ତ ଭାଗ କରିକି ପକେଇବାକୁ ପଡ଼ିବ ନା ଏଇଟା ଯିଏ ବି ତିଆରି କରୁଛନ୍ତି ବା ଯେଉଁମାନେ ବି ତିଆରି କରନ୍ତି ସେମାନେ କିଛି ଗୋଟେ ଭାଗ କରିକି ପକାନ୍ତି ଯାହାଫଳରେ କି ଆପଣଙ୍କୁ ସେଇଭଳିଆ ଅଭ୍ୟାସ କଲେ ସେଇ ତାଳ ଅନୁସାରେ ସେଇଭଳିଆ ଯିବାକୁ ପଡ଼ିବ ତ ତାକୁ ସେମିତି ଫର୍ମୁଲାରେ ତିଆରି କରାଯାଇଥାଏ ତେଣୁକରି ଏଇ 4 ନମ୍ବର ଅଳଙ୍କାରଟା ଏଭଳିଆ ତିଆରି କରାହେଇଛି ଆପଣ ଏଭଳିଆ ପ୍ରାକ୍ଟିସ୍ କରିବେ ହେଲା ଦେଖନ୍ତୁ ମୁଁ ଟିକେ ଗୋଟେ 1 ଗୁଣ 2 ଗୁଣ 4 ଗୁଣ କେମିତି କରାହବ ଆଉ କେମିତି ବୋଲା ହବ ସେଟା ଆପଣ ଅଭ୍ୟାସ କରେ ସେଇ ତାଳର ଗତି ପରିବର୍ତ୍ତନ ହବନି କିନ୍ତୁ 1 ଗୁଣ 2 ଗୁଣ 4 ଗୁଣ ଆପଣଙ୍କୁ ସେଭଳିଆ ଅଭ୍ୟାସ କରିବ ଏମିତିରେ 8 ଗୁଣ 16 ଗୁଣ ବି ଅଛି କିନ୍ତୁ ଓଡ଼ିଶୀ ପଦ୍ଧତିରେ 8 ଗୁଣ 16 ଗୁଣ ଏତେଟା ଦରକାର ପଡ଼େନି କି ଦ୍ୱାରା ବୋଲି କ'ଣ ଅଭ୍ୟାସ କରିବା ଉଚିତ ନୁହେଁ କି 8 ଗୁଣ 16 ଗୁଣଟା ପ୍ରାୟତଃ ଯେଉଁମାନେ କେସିଓ ଫେସିଓ ବଜାନ୍ତି ତାଙ୍କୁ ନିହାତି ଆବଶ୍ୟକ କାହିଁକିନା କୌଣସି ସାମାଜିକ ବହି
प्ले कला बेले से सब जिनस आवश्यक हुए तेणुक आम मुझे बर्तमान एक गुण दु गुण चार गुण कहूँ जिते धीरे धीरे अभ्यास हो सी आठ गुण तार सी षोल गुण को ता पर धीरे धीरे अभ्यास पर ये तो गला एक गुण ताको दि गुण कल कौन हम सारी गामा गारी सा रे गामा पा मा गारी ले सिंता को से भलिया बतिबे देखो तू सारी गामा गारी सा रे गामा पा मा गारी गामा पा धा पा मा गा मा पा धा नी धा पा मा पा धा नी सा नी धा पा धा नी सा रे सा नी धा नी सा रे गा रे सा नी सा रे चार गुण करिए देख सारी गामा गारी सारी गामा पा मा गारी गामा पा धा पा मा गा मा पा धा नी धा पा मा ए भलिया हबो देखंतु बजेकि देखौजी सारी गामा गारी सारी गामा पा मा गारी गामा पा धा पा मा गा मा पा धा नी धा पा मा पा धा नी सा नी धा पा धा नी सा रे सा नी धा नी सा रे गा रे सा नी सारी गामा गारी सा सा नी धा पा धा नी सा नी धा पा मा पा धा नी धा पा मा गा मा पा धा पा मा गारी गामा पा मा गारी सारी गामा गारी सा नी सा रे गा रे सा नी धा नी सा रे सा नी धा पा धा नी सा ए भलिया आपको बारंबार अभ्यास कर देखो एक गुण दि गुण चार गुण होगा तो आपको जिते आठ गुण करेंगे से आठ गुणा धीरे धीरे प्रमोशन हो सी आठ गुण को प्राय षोल गुण से अभ्यास कले आपर से जगह को जाकर पहुँच पार देखुना ये बर्तमान कौन एक गुण सेपट गला दि गुण ये चार गुण है दि गुण चार गुण आप देखो गोटे गोटे मात्र जोड़ जोड़ अक्षर पड़ी पुणी ला चार नंबर मात्र गोटे अक्षर कहीं से भाग कर तार तापर लाइन रेगा मापा मागारे गामा पाधा पामागा मापा धानी धापा मा पाधा निशा नि धापा हेला ए भलिया ताको आरोहण पुणी अवरोहण एपटे मत चार गुण जदि करबे ताले आरोहण अवरोहण आरोहण रे कहै छी गोटे मात्रा रे सारेगामा दुई मात्रा रे गारे गारेसा सारेगामा गारेसा तीन मात्रा रे रेगा मापा मागारे आको भाग करै छी पुणी अवरोहण सानी धापा धानी सा ए भलिया आको आपण अभ्यास करिवे हेला हेले कोपटे को कौन जाए आ गोटे कथ देखु ये मुझे बी फ्लाट रे कही सारे सारे गामा पाधा निशा ए भितर हूँ सारे गामा पाधा निशा किंतु जेहेतु आपको भाग कराई ए भलिया जे आपको मंदर सप्तक पर्यंत आई पा पर्यंत पुणी ए उचा सारू जोटा कि बी फ्लाट रचा सा ये उचा सारू पुणी माँ पर्यंत नि कहीं ना पूर्व अलंकार रे जस्ट लिमिट भितर थिला सा टू सा भितर थिला टिके बढ़ाई थिला एटा कोन करा हिची ना आपण को अभ्यास करिया पई जेहेतु सा टू उच्चा सा परता परे मा पर्यंत पुनी तळ मंदर सप्तक पा पर्यंत हला
ତାର ସପ୍ତକ ମା ପର୍ଯ୍ୟନ୍ତ ଏଭଳିଆ ହେଲେ କ'ଣ ଆପଣଙ୍କୁ ବଢେଇ ବଢେଇ ଦିଆହଉଛି। ଏକ ନମ୍ବର ଅଳଙ୍କାରଟା ସହଜ ଥିଲା, ଦୁଇ ନମ୍ବରଟା ଟିକେ କଷ୍ଟ, ତିନି ନମ୍ବରଟା ଆଉ ଟିକେ କଷ୍ଟ, ଏଇଟା ଚାରି ନମ୍ବର ଅଳଙ୍କାର, ଇଏ ଆଉ ଟିକେ କଷ୍ଟ ହେଲା। ଇଏ ଭଳିଆ ପାଞ୍ଚ ଛଅ ଆଉ ଗୋଟେ ଯୋଡ଼େ ଅଳଙ୍କାର ଅଛି, ବେଶୀ ଅଳଙ୍କାର ଦେଇକି କିଛି ଲାଭ ନାହିଁ। ପାଞ୍ଚଟା କି ଛଅଟା ଅଳଙ୍କାର ରଖିବେ, ଯେଉଁଟାକି ସେଇଟାକୁ ରେଗୁଲାରାଇଜ୍ ପ୍ରାକ୍ଟିସ୍ କରିବେ। ଏମିତି ନାହିଁ ଯେ ଏତିକି ହେଇଗଲା ପରେ ଆଉ କେବେ ହେଲେ ଏଇଟାକୁ ପ୍ରାକ୍ଟିସ୍ କରିବେ, ଏମିତି ନାହିଁ। ସବୁବେଳେ ଅଳଙ୍କାରକୁ ପ୍ରଥମେ ଟିକେ ପ୍ରାକ୍ଟିସ୍ କରୁଛନ୍ତି, ଗୋଟେ ହଉ ଦୁଇଟା ହଉ, ତାପରେ ଅଲଗା ଗୀତକୁ ପ୍ରାକ୍ଟିସ୍ କରିବାକୁ ଯିବେ। ଠିକ୍ ଅଛି, ମୁଁ ବର୍ତ୍ତମାନ ଏ ଯେଉଁ ପେପରଟାକୁ ସ୍କ୍ରିନ୍ସଟ୍ ଦେଇଦେବି ନା ଲାଷ୍ଟକୁ ହେଲା, ଶେଷରେ ତ ଆପଣ ସେଇଟାକୁ ପ୍ରଥମେ ଲେଖିଦେବେ। ଯେଉଁମାନେ ଏକ ଦୁଇ ତିନି ଅଭ୍ୟାସ କରିଦେଇଥିବେ ତାଙ୍କୁ ଚାରି ନମ୍ବରଟା ସୁବିଧା ହେବ। ବହୁତ ଲେଟ୍ ହେଲାଣି, ମୋର କିଛି କାମ ଥିଲା, ତେଣୁକରି ଲେଟ୍ ହେଲେ ମଧ୍ୟ ଆଜି ଚାରି ନମ୍ବରଟା ଅଳଙ୍କାରଟା ଦେଉଛି। ୟା ପରେ ପରେ ଗୀତ ଭଜନ ଏମିତି କିଛି କିଛି ଦେବି। ତ ଭିଡ଼ିଓକୁ ଶେଷ କରିବା ପୂର୍ବରୁ କହିଦେବି, ଯେଉଁମାନେ ବି ଏଇ ଅଳଙ୍କାରକୁ ପ୍ରାୟ ଦେଖିବେ ତ ତା ପୂର୍ବ ଅଳଙ୍କାର ତିନିଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ତାକୁ ଅଭ୍ୟାସ କଲାପରେ ୟାକୁ ଅଭ୍ୟାସ କରିବେ। ଯେଉଁମାନେ ନୂଆକି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ହେଲା, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ହେଲା। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି ହେଲା। ଜୟ ହିନ୍ଦ୍, ନମସ୍କାର।